କଥାକାର ଅଡ଼ିଓ ବୁକ୍ସର ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ପ୍ରଥମ ଅଧ୍ୟାୟରେ ପ୍ରସ୍ତୁତ କରାଯାଇଥିଲା ଶହେଟି ଗଳ୍ପ ଓ କାହାଣୀ ସତାବନ ଜଣ ଲେଖକ ଓ ଲେଖିକାମାନଙ୍କର ଏହି ଅଧ୍ୟାୟରେ ପ୍ରସିଦ୍ଧ କଥାଶିଳ୍ପୀମାନଙ୍କର ଗଳ୍ପ ସଂକଳନ ପ୍ରସ୍ତୁତ ହେବ ଆଶା ଆପଣଙ୍କୁ ଏ ପ୍ରୟାସ ଭଲ ଲାଗିବ ଓଡ଼ିଆ ସାହିତ୍ୟର ଯୁଗପୁରୁଷ ତଥା ଏକ ବିରଳ ବ୍ୟକ୍ତିତ୍ୱ କଥାକାର ସୁରେନ୍ଦ୍ର ମହାନ୍ତି ଏକ ବହୁମୁଖୀ ପ୍ରଚଣ୍ଡ ପ୍ରତିଭା ଗଦ୍ୟଶିଳ୍ପୀ ସୁରେନ୍ଦ୍ର ମହାନ୍ତି ସାହିତ୍ୟର ବିଭିନ୍ନ ବିଭାଗକୁ ସ୍ୱକିଆ ସାଧନାରେ ସମୃଦ୍ଧ କରିଥିଲେ ମାତ୍ର ତାଙ୍କର କ୍ଷୁଦ୍ରଗଳ୍ପ ପାଠକଙ୍କୁ ଅଭିଭୂତ କରେ ଗଳ୍ପଗୁଡ଼ିକରେ ସୁରେନ୍ଦ୍ରଙ୍କ ବ୍ୟକ୍ତିସତ୍ତା ଅତି ତୀବ୍ର ଭାବରେ ଉପଲବ୍ଧ ହୋଇଥାଏ ସୁରେନ୍ଦ୍ର ସଞ୍ଚୟନରେ କ୍ଷୁଦ୍ରଗଳ୍ପ ବିଷୟରେ ସେ ଲେଖିଛନ୍ତି କ୍ଷୁଦ୍ରଗଳ୍ପ କାହାଣୀ ନୁହେଁ ବା ଉପନ୍ୟାସର ସଂକ୍ଷିପ୍ତ ରୂପ ନୁହେଁ ସଙ୍ଗୀତର ପରିଭାଷାରେ ଏହା ହୁଏତ ନାଦ ହୁଏତ କମ୍ପନ ହୁଏତ ବା ମୂର୍ଚ୍ଛନା କିନ୍ତୁ ସମ୍ପୂର୍ଣ୍ଣ ସଙ୍ଗୀତ ନୁହେଁ କ୍ଷୁଦ୍ରଗଳ୍ପ ଗୋଟିଏ ସୁବିସ୍ତୃତ କାଳ ନୁହେଁ ଏହା କେବଳ ଗୋଟିଏ ମୁହୂର୍ତ୍ତ କ୍ଷୁଦ୍ରଗଳ୍ପ ଗୋଟିଏ ଜୀବନଚାଳିତ ନୁହେଁ ଏହା ଜୀବନର ଏକ ଭଗ୍ନାଂଶ ଏହା ଅନନ୍ତ ବିଶ୍ୱର ଏକ ଅଣୁବୀକ୍ଷଣିକ ଚିତ୍ର ଅସୀମର ସସୀମ ସଂକେତ সুন্দ্র মহাটি তেটি গল্প সংকলন ষষ্ঠা এই থিবা গল্পগুড় ব্যতীত সুরেন্দ্র সঞ্চয়ন সুরেন্দ্র বিচিত্রা ও উৎকল যুগে যুগে পুস্তকরে কতোটি ক্ষুদ্রগল্প রয়েছে তাঁর শেষস্তম্ভ পুস্তকরে কলাগত বৈশিষ্ট্য ক্ষুদ্র গল্প ক্ষুদ্রগল্প রয়েছে এসব একত্রিত কলে তাঁর গল্পর সংখ্যা মোট শহে সতচাশ সুেদ্র জন্ম। ଏକୋଇଶ ଜୁନ୍ ଉଣେଇଶହ ବାଇଶ ମସିହାରେ ହୋଇଥିଲା ଦୁଇହଜାର ବାଇଶ ମସିହା ଜୁନ୍ ମାସରେ ତାଙ୍କର ଜନ୍ମ ଶତବାର୍ଷିକ ପାଳନ ହେଉଛି ଏହି ଉପଲକ୍ଷରେ କଥାକାର ଅଡ଼ିଓ ବୁକ୍ସ ଓ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ମେମୋରିଆଲ୍ ଟ୍ରଷ୍ଟର ମିଳିତ ଉଦ୍ୟମରେ ଲେଖକଙ୍କର ଏକ ଗଳ୍ପଗୁଚ୍ଛର ଅଡ଼ିଓ ବୁକ୍ ପ୍ରକାଶିତ ହେଉଛି ଏହି ଗଳ୍ପଗୁଚ୍ଛର ନାଁ ହେଲା ଶ୍ରୁତି ସୁରେନ୍ଦ୍ର ଶ୍ରୁତି ସୁରେନ୍ଦ୍ର ଗଳ୍ପଗୁଚ୍ଛର ଅନ୍ୟତମ ଗଳ୍ପ ମହାନିର୍ବାଣ କଥାକାର ଅଡ଼ିଓ ବୁକ୍ସର ଶହେ ତିନତମ ପ୍ରସ୍ତୁତି ଆସନ୍ତୁ ଶୁଣିବା ଗଳ୍ପ ମହାନିର୍ବାଣ ସୁସ୍ମିତା ପଟ୍ଟନାୟକଙ୍କ କଣ୍ଠରେ ଗଳ୍ପର ଶୀର୍ଷକ ମହାନିର୍ବାଣ ଶତମକ୍ଷିକାର ଗୁଞ୍ଜରଣ ପରି ଉପଶତ ବ୍ରତଧାରୀ ଭିକ୍ଷୁମାନଙ୍କର ଧାରଣୀ ଆବୃତ୍ତିର ଅନୁନାଶିକ ସଂଗୀତରେ ବୃଦ୍ଧକୂଟ ବିହାର ଏକ ମଧୁଚକ୍ର ଭ୍ରମ ସୃଷ୍ଟି କରିଥିଲା ओम समस्त बुद्धनाम अप्रतिहत शासनम धारणीर अवशिष्टांश आम्र कुजर केही मञ्जरित शाखा गोट कोकिलर कुहुरब कुहरब मध्य नीलत्पल विस्फुत हु पडिले दुध मूढ निर्बोध पक्षी अथच तुमर यही प्रमी भक्षा विश्वर श्रेष्ठ संगीत रूपे बेचित स्वर और मूर्छनार एक विचित्र निर्वाण लोक एई तो निर्वाण एक अनिर्वाचनिय अतल शून्यता जे सत्ता लोप पाठ पूण शून्यता शून्यतामध्ये सब पूर्णता एक प्राचुर्य उद्भासित उठे हो कोकिळ कुहुध्वनी ଛାୟା ଘନ ଆମ୍ରକୁଞ୍ଜର ଗଭୀର ଅନ୍ତଃସ୍ଥଳ ମଥିତ କରି ବିଦୀର୍ଣ୍ଣ କରି କାମନାର ପ୍ରମତ ଆଲୋଡ଼ନ ପରି ବାରମ୍ବାର ପ୍ରତିଧ୍ୱନିତ ହୋଇ ଉଠୁଥିଲା ନୀଳୋତ୍ପଳ ଧାରଣୀ ଆବୃତ୍ତି ଭୁଲି ସେଇ କୁହୁଧ୍ୱନି ଆତ୍ମବିସ୍ମୃତ ପରି ଶୁଣୁଥିଲେ ଏକ ବିବସେନା ନାରୀର ସୁତୀକ୍ଷ୍ଣ ଶାଣିତ ଅଙ୍ଗରେଖା ପରି ଆମ୍ରକୁଞ୍ଜର ମଞ୍ଜରିତ ଶାଖାମାନ ବୃଦ୍ଧକୂଟ ବିହାରର निरुद्ध कक्षर दक्षिण द्वार द स्वर्णाभ आकाश पृष्ठभूमीर उत्कीर्ण होता एक लक्ष आठवार धारणी आवृत्ती कले गुह्य सूत्रपाठर सुफळ मिळत दिवसर विधि बसंतर हे सकाळने तेणु मुकुळित आम्र शाखा बसना नारीर मंजरीत अंगरेखा कल्पना कर ବେଳ ନାହିଁ ତଳେ ମୋକ୍ଷକାମୀ ଭକ୍ତ ନୀଳୋତ୍ପଳଙ୍କ କକ୍ଷ ଆଡ଼େ ଆସୁଥିଲେ ଉପସଥ ଦିବସରେ ଭିକ୍ଷୁମାନଙ୍କ କଣ୍ଠରେ ଧାରଣୀର ଆବୃତ୍ତି ଶୁଣିଲେ ମଧ୍ୟ ମୋକ୍ଷର ପଥ ସୁଗମ ହୋଇଥାଏ ସେଥିପାଇଁ ମୋକ୍ଷର ମୂଲ୍ୟ ରୂପେ ଭିକ୍ଷୁମାନଙ୍କ ସମ୍ମୁଖରେ ସ୍ଥାପିତ ଜଳପୂର୍ଣ୍ଣ ପାତ୍ରମାନଙ୍କରେ କାର୍ଶାପଣମାନ ପକାଇ କକ୍ଷମାନଙ୍କର ପ୍ରାଚୀର ଗୌହରରେ ପ୍ରତିଷ୍ଠିତ ଅବଲୋକିତେଶ୍ୱର ଓ ପ୍ରଜ୍ଞା ପାରମେତା ଅମୋଘସିଦ୍ଧି ଓ ତାରା ଅଥବା ଅକ୍ଷବା ଓ ଲୋଚନା ପ୍ରଭୃତି ବୌଦ୍ଧ ଦେବଦେବୀଙ୍କର ଜୁଗନ୍ନାଥ ମୂର୍ତ୍ତିମାନଙ୍କଠାରେ ଗୋଟିଏ ଗୋଟିଏ ଦୀପ ଜଳାଇ କକ୍ଷରୁ କକ୍ଷାନ୍ତର ସମଗ୍ର ବିହାର ପରିକ୍ରମା କରିବା ମୁଖ୍ୟକାମୀ ଭକ୍ତ ଓ ଯାତ୍ରୀମାନଙ୍କର ଉପସତ ଦିବସର ବିଧି ନୀଳୋତ୍ପଳ ସ୍ୱପ୍ନରୁ ଉଠିଲା ପରି ପୁଣି ଧାରଣୀ ଆବୃତ୍ତି କଲେ କକ୍ଷରେ ଯାତ୍ରୀମାନେ ଦର୍ଶନ ବିଧି ସମାପ୍ତ କରି ଘୃତ ଦୀପ ଜାଳି ଚାଲିଗଲେ ପୋଡ଼ା ଘିଅ ଓ ସଳିତାର ତୀବ୍ର ଗନ୍ଧରେ କକ୍ଷର ବାତାବରଣ ହଠାତ୍ ଭାରି ହୋଇଉଠିଲା କିନ୍ତୁ ଯାହାଙ୍କର ମଞ୍ଜିର ଧ୍ୱନି ଓ କଙ୍କଣ ନାଦ ଶୁଣିବା ପାଇଁ ନୀଳୋତ୍ପଳ ଉତ୍କନ୍ନ ହୋଇ ଅପେକ୍ଷା କରିଛନ୍ତି କାହାନ୍ତି ସେ କାହାନ୍ତି ସେ ଶ୍ରେଷ୍ଠୀ ସ୍ୱତପନ୍ନର ମଧୁପ୍ରତାଧୁପ୍ରତା ବିନିଦ୍ର ରାତ୍ରିର ଜ୍ୱଳାମୟ ମୁହୂର୍ତ୍ତରେ ବେଦନାର ନିଷ୍ଠୁର ଦଂଶନ ପରି ମଧୁପ୍ରତାର ସ୍ମରଣରେ ସୁଦ୍ଧା ଏକ ସୁତୀବ୍ର ବେଦନା ନୀଳୋତ୍ପଳଙ୍କର ସମୟ ସତ୍ତାକୁ କୁଞ୍ଚିତ କରିଦେଲା ଧାରଣୀର ଆବୃତ୍ତି ଭୁଲି ନୀଳୋତ୍ପଳ ଅନୁଚ୍ଚ କଣ୍ଠରେ ସ୍ୱଗତୋକ୍ତି କଲାପରି କହିଉଠିଲେ ମଧୁପ୍ରତା ମଧୁପ୍ରତା ଗତବାର ମଧ୍ୟ ଉପସଥ ଦିବସରେ ମଧୁପ୍ରତା ବିହାରକୁ ଆସିନଥିଲେ ତାହାର କେତେଦିନ ପୂର୍ବେ ଶ୍ଵେତପନ୍ନ ଶ୍ରେଷ୍ଠୀର ଗୃହକୁ ଭିକ୍ଷାନ୍ନ ଉଦ୍ଦେଶ୍ୟରେ ଯାଇ ମଧୁପ୍ରତା ସହିତ ଥରେ ମାତ୍ର ସାକ୍ଷାତ ହୋଇଥିଲା ମଧୁପ୍ରତା ସ୍ୱହସ୍ତରେ ସେଦିନ ଭିକ୍ଷାନ୍ନ ପରିବେଷଣ କରିଥିଲେ କିନ୍ତୁ କୌଣସି ଗୃହରୁ ଥରେ ଭିକ୍ଷାନ୍ନ ସଂଗ୍ରହ ପରେ ଏକ ନିର୍ଦ୍ଦିଷ୍ଟ କାଳ ଅତିକ୍ରାନ୍ତ ନ ହେବା ପର୍ଯ୍ୟନ୍ତ পু সে দ্বিতীয়বার ভিক্ষু ভিক্ষুপক্ষ নিষিদ্ধ সেপেতপর্ণর অন্তপুর আউথরে ভিক্ষাপ্রে যার উপায় আহ মধুপ্রতা মধুপ্রতা ছায়া ঢঙ্কা নিথর সরসি মুদ্রিত কমল পড়ি বেদনা বিদুর দুইটি আয়ত আখি দুর্দলের শিশির বিন্দুপরি এক করুণ উজ্জ্বলতা नीलपर मानस दृष्टि रे भाषि उठि गला ओ नम समस्त बुद्धना नारी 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 कोकिलर सही अशान्त प्रमोत्तर अतिभिक धारणी र आवृत्तिर गुञ्जरणको पुरवरैदिला देथिला अर्हत शान्ति देव पचारि इच्छा हुए कोलर यही प्रमत्त रति अतिभिक ও ধারণীর আবৃত্তি কেউটি চিরতন সবু ধারণী সবু যুক্তি সবু ত্রিপিটক মুখস্থ নব হেবা পরে সুদ্ধা নির্বাণহীন এই নির্বোধ পক্ষীটির রতি ভিক্ষা তথাপি মৃত্যুহীন হয়ে রহিথিব তাহলে তাহলে আনন্দ ও সৌন্দর্য পরিহার করে আত্মনিগ্রহ ও তিতিক্ষা মধ্যে নির্বাণর এ সাধনা কিন্তু ସେଦିନ ପ୍ରତିମୁଖ ଦିବସ ରାତ୍ରି ନିସ୍ତବ୍ଧ ହୋଇଥିଲା ବିହାରର ଅନ୍ତେବାସୀମାନେ ଉପସତ ଦିବସ କ୍ଳାନ୍ତି ଓ ପ୍ରତିମକ୍ଷ ବେଳେ ଆଚାର୍ଯ୍ୟ ଶାନ୍ତିଦେବଙ୍କଠାରେ ନିଜ ନିଜର ସ୍ଖଳନମାନ ଅକୁଣ୍ଠିତ ଭାବରେ ସ୍ୱୀକାର କରି ପ୍ରତିମୋକ୍ଷର ବ୍ୟବସ୍ଥା ଗ୍ରହଣ କରିବା ପରେ ନିର୍ମଳ ଚିତ୍ତ ଓ ନିରୁପଦ୍ରବ ବିବେକରେ ନିଦ୍ରାଭିଭୂତ ହୋଇପଡ଼ିଥିଲେ ରୁଧ୍ରକୂଟ ବିହାରର ତ୍ରିତଳ ଶିଖରରେ ନିଜ ପ୍ରକୋଷ୍ଠ ସମ୍ମୁଖସ୍ଥ ଏକ ମୁକ୍ତ ଚତୁଷ୍କୋଣାକାର ଅଳିନ୍ଦରେ ଗୋଟିଏ ଉଚ୍ଚାସନ ଉପରେ ଆଚାର୍ଯ୍ୟ ଶାନ୍ତି ଦେବ ତଥାପି ଧ୍ୟାନାସୀନ ପରି ବସି ରହିଥିଲେ ପୂର୍ଣ୍ଣିମା ତିଥିର ଜ୍ୟୋତ୍ସ୍ନା ପ୍ଲାବନ ମଧ୍ୟରେ ଛାୟା ଛନ୍ନ ଶାନ୍ତି ଦେବ ଗୋଟିଏ ନିଶ୍ଚଳ ଶିଳାମୂର୍ତ୍ତି ପରିଦିଶୁଥିଲେ ବିହାରର ଆମ୍ରବିଥିକାରେ ବୃକ୍ଷର ଛାୟା ସବୁ ରାତ୍ରିର ବିନିଦ୍ର ପ୍ରହରରେ ସତବେଦନାର ସ୍ମୃତି ପରି ବିଚ୍ଛୁରିତ ହୋଇପଡ଼ିଥିଲା ଗୋଟିଏ ଟିଭର ଅଶାନ୍ତ ଚିତ୍କାର ବେଳେବେଳେ ଆବେଗ ଓ କାମନା ବିହୀନ କୁମାରୀ ରାତ୍ରିକୁ ଶୀତଳ ସୁସୁପ୍ତିରୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରି ଯେପରି ବାରମ୍ବାର ବିଫଳ ହେଉଥିଲା ନୀଳୋତ୍ପଳଙ୍କ ପାଦଶବ୍ଦରେ ଶାନ୍ତିଦେବ ଆଖି ମେଲି ଛା ଅନ୍ଧକାର ମଧ୍ୟକୁ ଚାହିଁଲେ ଶିଳ ସଂଯମ ସାଧନା ଓ ଅଧ୍ୟୟନରେ ଭିକ୍ଷୁ ଶ୍ରେଷ୍ଠ ନୀଳୋତ୍ପଳଙ୍କର ପ୍ରତିମୋକ୍ଷ କରିବା ପାଇଁ କୌଣସି ସ୍ଖଳନ ବା ବିଚ୍ୟୁତି ଥାଇପାରେ ଏ ଧାରଣା ଆଚାର୍ଯ୍ୟ ଶାନ୍ତିଦେବଙ୍କର ନଥିଲା ତେଣୁ ସେ ପଚାରିଲେ ଭଦନ୍ତ ନୀଳୋତ୍ପଳ ତୁମ୍ଭେ ଏତେ ରାତ୍ରିରେ ନୀଳୋତ୍ପଳ ହଠାତ୍ କୌଣସି ଉତ୍ତର ଦେଇ ନ ପାରି ନିରବ ରହିଲେ ସ୍ଖଳନର ସ୍ୱୀକୃତି ପାଇଁ ତାଙ୍କର ଯେପରି କଣ୍ଠରୋଧ ହେଉଥିଲା नीोत्पल अवशेषले अकुणित चित्तरे स्वीकार गरिगले श्रेष्ठ स्वेत पर्ण र कूबूू मधुप्रता प्रोसित भर्तुका श्रेष्ठी पुत्री साधव नलिनाख्य मधुजामिनी परे मधुजामिन पुत्ररु अन्य साधव मनको सहित गोटो बैतर गङ्गा बक्षर समुद्र जात्रा गरिरहे आजको केत वर्ष तले सही दिन ପାଟଳୀପୁତ୍ରର କେହି କେହି ବିଦେଶ ପ୍ରତ୍ୟାଗତ ସାଧବ କହନ୍ତି ଜଳଦସ୍ୟୁମାନଙ୍କ ଆକ୍ରମଣରେ ନଳିନାକ୍ଷ ନିହତ ହୋଇଛି ଆଉ କେହି କହନ୍ତି କେଉଁ ଏକ ଦ୍ୱୀପରେ ନଳିନାଖ ଏକ ସୁନ୍ଦରୀ ବିଦେଶୀନର ପାଣି ଗ୍ରହଣ କରି ସେଠାରେ ନୂତନ ସଂସାର ଗଢ଼ିଅଛି ନଳିନାକ୍ଷର ପ୍ରତ୍ୟାବର୍ତ୍ତନ ପାଇଁ ଏକ ନିର୍ଦ୍ଦିଷ୍ଟ କାଳ ଅପେକ୍ଷା କରିବା ପରେ ତାହାକୁ ନଷ୍ଟ ଅଥବା ମୃତ ରୂପେ ବିବେଚନା କରି ଶ୍ୱେତପନ୍ନ ସାମାଜିକ ବିଧାନ ଅନୁସାରେ ପ୍ରେତକର୍ମ ସମାପ୍ତ କରିଅଛି ନଳିନାକ୍ଷ ମୃତ ବୋଲି ସମସ୍ତେ ଗ୍ରହଣ କରିସାରିଥିଲେ ହେଁ ନୀଳୋତ୍ପଳର ପ୍ରତ୍ୟାବର୍ତ୍ତନର ବିଶ୍ୱାସ ମଧୁପ୍ରତାର ପ୍ରାଣରେ ବାସର ଗୃହର ପ୍ରଦୀପ ପରି ତଥାପି ଅମଳୀନ ଦ୍ୱିତୀୟରେ ନିଷ୍ପନ୍ଦ ରହିଅଛି ସେଦିନ ହେମନ୍ତର ଏକ କୋମଳ ରୌଦ୍ରତପ୍ତ ମଧ୍ୟାହ୍ନ ନିୟମିତ ରୀତିରେ ମଧ୍ୟାହ୍ନର ଛାୟା ଅଙ୍ଗୁଳି ପରିମିତ ଅପସୁତ ହେବା ପୂର୍ବରୁ ଶ୍ରେଷ୍ଠୀ ସ୍ଵତପର୍ଣ୍ଣର ଅନ୍ତପୁରରେ ଭୋଜନ ସମାପ୍ତି କରି ଭିକ୍ଷୁ ନୀଳୋତ୍ପଳ ବିଦାୟ ନେଇଥିଲେ ମଧୁପ୍ରତା ଅନ୍ତପୁରରେ ଏକ ଗବାକ୍ଷର ନୈପଥ୍ୟରୁ ଅସ୍ଫୁଟ କଣ୍ଠରେ ହଠାତ୍ ଡାକିଲେ ଭଦନ୍ତି ସେଇଦିନ ଆମ୍ରବିଥିକାରେ କୋକଳର କୁହୁ ଧ୍ୱନି ଅଥବା ଏହିପରି ମୂର୍ଚ୍ଛିତ ଜୋତ୍ସ୍ନା ପୁଲକିତ ରାତ୍ରିରେ ନିସଙ୍ଗ ଆକାଶ ପଥରେ ଟିଟିଭର ଚିତ୍କାର ଗବାକ୍ଷର ନୈପଥ୍ୟରେ କଙ୍କଣ ଓ ମଞ୍ଜିର କଳଧ୍ୱନି ସହିତ ମଧୁପ୍ରତାଙ୍କର ସେହି ଭୀରୁ ବ୍ରିଡ଼ାକୁଣ୍ଠିତ ଆହ୍ୱାନର ପ୍ରତିଧ୍ୱନି ନୀଳୋତ୍ପଳଙ୍କର ମର୍ମେ ମର୍ମେ ଅନୁର୍ଣ୍ଣିତ କରିଦିଏ ନୀଳୋତ୍ପଳଙ୍କର ସମ୍ମୁଖକୁ ଆସିଲେ ନୀଳଚେଳ ପରିହିତା କୁସୁମିତା ଅପରାଜିତା ବ୍ରତ ତିପରି ଉଜ୍ଜଳ ସାମବର୍ଣ୍ଣା କୃଷାଙ୍ଗୀ ମଧୁପ୍ରତା ଅଳକ୍ତକର ରଞ୍ଜିତ ମଞ୍ଜିର ବେଷ୍ଠିତ ଦୁଇ ଚରଣ ଯେପରି ପ୍ରିୟାମିଳନର ସଙ୍ଗୀତରେ ମୂର୍୍ଛନମୟ ଓଲଟ ପଦ୍ମଦଳ ପରି ଦୁଇ ଆୟତ ନେତ୍ରରେ କିନ୍ତୁ ଏକ ଛାୟାଛନ୍ନ ହ୍ରଦର କରୁଣ ଉଦାସୀନତା ନୀଳୋତ୍ପଳ ଆତ୍ମବିସ୍ଫୁତ ହୋଇପଡ଼ିଥିଲେ ଅନ୍ତପୁରର ପାରବତ ପାଳିକାରେ ପାରବତମାନଙ୍କର କାମନ୍ମତ କୁଜନ ବ୍ୟତୀତ ସେହି ଅଳସ ମଧ୍ୟାହ୍ନରେ ଆଉ ଅନ୍ୟ ଶବ୍ଦ ନଥିଲା

ନୀଳୋତ୍ପଳ ସମ୍ବେଦନଶୀଳ କଣ୍ଠରେ ପଚାରିଲେ କ'ଣ କହିବ ଭଦ୍ରେ ସଲଜ ସଂକଚରେ ମଧୁପ୍ରତା ରକ୍ତିମ ସତଦଳ ପରି ଆରକ୍ତିମ ବାମ କରତଳ ନୀଳୋତ୍ପଳଙ୍କ ଆଡ଼େ ପ୍ରସାରିତ କରି ବ୍ରିଡ଼ାକୁଣ୍ଠିତ କଣ୍ଠରେ କହିଲେ ମୋର କର ଗଣନା କରିପାରିବେ ଶ୍ରମଣ ସେଦିନ ମଧୁଜାମିନୀ ଶେଷରେ ଗଙ୍ଗା ବକ୍ଷରେ ଅସ୍ତଚନ୍ଦ୍ର ସହିତ ଚାହାଙ୍କୁ ବିଦାୟ ଦେଇଥିଲି ସେ ପୁଣି ଫେରିବେ କି ନାହିଁ ମନ୍ତ୍ରମୁଗ୍ଧ ପରି ନୀଳୋତ୍ପଳ ମଧୁପ୍ରତାଙ୍କର ପ୍ରସାରିତ ବାମ କରପୃଷ୍ଠକୁ ନିଜର ହାତରେ ଧରି ସମ୍ପୂର୍ଣ୍ଣ ଆତ୍ମବିସ୍ମୃତ ହୋଇପଡ଼ିଲେ ଶ୍ରମଣମାନଙ୍କ ପକ୍ଷରେ ଏ ପ୍ରକାର ସାମୁଦ୍ରିକ ବିଦ୍ୟା କରଗଣନା ଅଭିଚାର ପ୍ରଭୃତି ଶିକ୍ଷା କରିବା ନିଷିଦ୍ଧ ତେଣୁ ମଧୁପ୍ରତାଙ୍କର କରଗଣନା କରି ତାଙ୍କର ପ୍ରଶ୍ନର ଉତ୍ତର ଦେବା ନୀଳୋତ୍ପଳଙ୍କ ପକ୍ଷରେ ସମ୍ଭବ ନଥିଲା ତଥାପି ସେ ସେହି ମୂର୍୍ଛିତ ମଧ୍ୟାହ୍ନରେ ମଧୁପ୍ରତାଙ୍କର ପେଲବ କରଚଳକୁ ନିଜର ଦୁଇ ହାତରେ ତୋଳି ଧରିଥିଲେ ଦଣ୍ଡ ଚିବର ଓ ଅକ୍ଷମାଳାର ନିତ୍ୟ ସ୍ପର୍ଶରେ ନୀଳୋତ୍ପଳଙ୍କର ଦୁଇ ହାତର କ୍ଷୁଧିତ ସ୍ନାୟୁତନ୍ତ୍ରୀମାନେ ଯେପରି ଏକ ନବଜୀବନର ପୁଲକରେ ପୁଲକିତ ହୋଇଉଠିଥିଲା ଏକ ସମ୍ମୋହନ ମଧ୍ୟରେ ନୀଳୋତ୍ପଳ ଆତ୍ମବିସ୍ଫୃତ ହୋଇପଡ଼ିଥିଲେ ଏକ ଅତଳ ମହାଶୂନ୍ୟତା ମଧ୍ୟରେ ତାଙ୍କର ସମଗ୍ର ସତ୍ତା ଯେପରି ଲୁପ୍ତ ହୋଇପଡ଼ିଥିଲା ସତସାଧନା ଓ ସଂଯମ ମଧ୍ୟରେ ସୁଦ୍ଧା ଯେଉଁ ଅନିର୍ବଚନୀୟ ଅଦ୍ୟ ଶୂନ୍ୟତାର ଅନୁଭବ ପାଇନଥିଲେ ଆଜି ଏହି ଅଳସ ପାରାବାତ କୁଜିତ ମଧ୍ୟାହ୍ନରେ ତାହା ଯେପରି ନୀଳୋତ୍ପଳଙ୍କର ସମଗ୍ର ସତ୍ତାକୁ ତିଳେ ତିଳେ ଆଚ୍ଛନ୍ନ କରିଦେଲା ଏହି ତ ସେହି ଅନିର୍ବଚନୀୟ ମହାଶୂନ୍ୟ ଯାହା ମଧ୍ୟରେ ଦେହ ଓ ଆତ୍ମା ମାଂସ ଓ ପ୍ରାଣ ରୂପ ଓ ଅରୂପ ସବୁ ନିଶ୍ଚିହ୍ନ ହୋଇଯାଏ ଏହି ତ ମହାସୁଖ ଯାହା ମଧ୍ୟରେ ଦେହ ଦେହାତୀତ ହୋଇ ବିଦେହରେ ପରିଣତ ହୁଏ ଏହି ତ ମହାନିର୍ବାଣ ନୀଳୋତ୍ପଳଙ୍କର ଗଭୀର ଉଷ୍ମ ପ୍ରଶ୍ଵାସର ଜଳା ମଧୁପ୍ରତାଙ୍କର ପ୍ରସାରିତ କରତଳକୁ ଯେପରି ଦଗ୍ଧ କରିଦେଉଥିଲା ସେ ଧୀରେ ଧୀରେ नीळोत्पळ दुई हातरु नि प्रसारित करतळ काढी आणी अंळमध्ये आवृत देले घन कक्ष पक्ष्मरेखामध्ये मधुप्रतांकर दुई आयत नेत्रे उत्कंठित दृष्टी मुद्रित आसिला होा पुणी पूर्वर अवस्था को फेरि आसिले मात्र मधुप्रता सेठारे से को नथिले सठाऱ्यात ने पारबत मानंकर अळस कुजन मध्य ନୀଳୋତ୍ପଳଙ୍କର ସମ୍ମୋହନ ଧୀରେ ଧୀରେ କଟିଆସୁଥିଲା ଶାନ୍ତିଦେବ ପୂର୍ବପରି ନିଶ୍ଚଳ ନିରବତାରେ ବସିଥିଲେ ଗୋଟିଏ ଟି ଭର ଅଶାନ୍ତ ଚିତ୍କାର ସେହି ନିର୍ବ୍ୟକ୍ତିକ ଜ୍ୟୋତ୍ସ୍ନାରାତିକୁ ଏକାନ୍ତ ନିସଙ୍ଗ ଓ ଗଭୀର କରିଦେଇଥିଲା ନୀଳୋତ୍ପଳ କହିଲେ ସେହିଦିନ ମୋର ଚିତ୍ତର ସକଳ ପ୍ରଶାନ୍ତି ଲୋପ ପାଇଛି ମୋର ସମସ୍ତ ସଂଯମ ଓ ସାଧନା ସ୍ଖଳିତ ହୋଇଛି देहर क्षुधारे आत्मार अभिप्स मळीन होईल कु भगवान मधुप्रतार मधूप्रतारही पेलब रक्तिम बाम करतळ पीडन कला बेले एक कलाबनय महासुखे मूहूर्तके निर्माण जेव्हा महाशून्यता उपलब्ध करि तो मिथ्या शाण्ती देव सहपरी नीरव धानासीन एक बुद्ध मूर्ति रूपे बसीले निसंग आकाश पथर সেই অতৃপ্ত টিভর অশান্ত চিৎকার মধ্যে নীলোৎপল জিজ্ঞাসা যেপরি বারম্বার প্রকাশিত হয়ে পু ন শান্তিদেব কহিলে। ভন্তে তথাগত দুঃখর নিদান রূপরু তৃষ্ণা তৃষ্ণারু বেদনা বেদনারু দুঃখ তেণু দুঃখ জয়প্রাই রূপ তৃষ্ণার জয় অনিবার্য দুঃখর জয় হি নির্বাণ जन्म पूर्ण जन्म महामुक्ति शांतिदेव शाहिदेव पूर्वर निश्चल मौनता मौनतामध्ये अवलुप्त हो पडले नीोत्पळ प्राचीर छाया सहित मिसी एक छाया परी ठी रही अशांत टीट्टीभ एक अतृप्त तृष्णाविध आत्मा परी केतवेळे ऊर्धकु उठि आऊ आम्र विथिकार छायााघन शीर्षक्र खसिशी रात्रिर स्थिमित स्नायूर କାମନାର ଏକ ପ୍ରମତ ଆବେଗ ପରି ଜ୍ୟୋତ୍ସ୍ନାସ୍ନାତ ଆକାଶରେ ସତ ଅଶାନ୍ତ ତରଙ୍ଗ କାଟି ଉଡ଼ି ବୁଲୁଥିଲା ବିବସନା ଉର୍ବଶୀର ଅଙ୍ଗବାସ ପରି ଶୁକ୍ଲପକ୍ଷର ମୁକୁଳସ୍ନିଗ୍ଧ ଜ୍ୟୋତ୍ସ୍ନା ବିଚ୍ଛୁରିତ ହୋଇପଡ଼ିଥିଲା ନୀଳୋତ୍ପଳ ଜ୍ୟୋତ୍ସ୍ନାର ସେହି ପ୍ଲାବନ ମଧ୍ୟରେ ଆତ୍ମବିସ୍ମୃତ ହୋଇପଡ଼ିଥିଲେ ତଥାଗତ କହିଛନ୍ତି ଦୁଃଖର ହେତୁ ରୂପ ନିର୍ବାଣ ପଥରେ ପ୍ରତିବନ୍ଧକ କିନ୍ତୁ ଏହି ଅଶରୀରୀ ଜ୍ୟୋସ୍ନାର ଭୁବନ ବିମୋହିନୀ ରୂପ ଓ ସୌନ୍ଦର୍ଯ୍ୟ ମଧ୍ୟରେ ଅନାହତ ଆନନ୍ଦର ଅନୁଭବ ସବୁ ତୃଷ୍ଣାକୁ ପ୍ରଶମିତ କରି ଯେଉଁ ବେଦନାର ସଞ୍ଚାର କରୁଛି ତାହା ତ ଦୁଃଖକୁ ଦୁଃଖାତିତ କରେ ନୀଳୋତ୍ପଳ ତାହା ସ୍ପଷ୍ଟ ଅନୁଭବ କରୁଛନ୍ତି ସେଦିନ ସେଇ ନିର୍ଜନ ପାର୍ବତ କୁଜିତ ମଧ୍ୟାହ୍ନରେ ମଧୁପ୍ରତାଙ୍କର ବାମକର ତଳ ଦୁଇ ହାତରେ ଆବେଗ କମ୍ପିତ ହସ୍ତରେ ଉଠାଇ ନେବା ବେଳେ ଏହିପରି ଏକ ଅନୁଭୂତି ନୀଳୋତ୍ପଳଙ୍କୁ ନିର୍ବେଦଗ୍ରସ୍ତ କରିଦେଇଥିଲା ତାହା କିନ୍ତୁ ମୁହୂର୍ତ୍ତକ ପାଇଁ ମଧୁପ୍ରତାର ସାନିଧ୍ୟ ପାଇଁ ଏକ ଅନିର୍ବାଚନୀୟ ବେଦନା ସେହି ଶୀତଳ ଜ୍ୟୋତ୍ନାରାତିକୁ ବିଦଗ୍ଧ କରିଦେଉଥିଲା ଶାନ୍ତିଦେବ ସୁପ୍ତସ୍ଥିତ ପରି କହିଲେ ଭନ୍ତେ ରାତ୍ରି ଦ୍ୱିତୀୟ ପ୍ରହର ଉତ୍ତୀର୍ଣ୍ଣ ପ୍ରାୟ ପତିମୋକ୍ଷର ବିଧାନ ରୂପେ ତୁମ୍ଭଙ୍କୁ

ରାତିର ପବନରେ ଆମ୍ର ମୁକୁଳର ବିହ୍ୱଳିତ ସୁରଭି ନୀଳୋତ୍ପଳଙ୍କୁ ସମ୍ପୂର୍ଣ୍ଣ ଅବ୍ୟବ୍ୟବସ୍ତ କରିଦେଇଥିଲା ନୀଳୋତ୍ପଳଙ୍କର ମନେ ପଡ଼ିଯାଉଥିଲା ମହାନିର୍ବାଣ ତନ୍ତ୍ରର ଗୋଟିଏ ସୂତ୍ର ସେଦିନ ପ୍ରବୋଜ୍ୟ ପଥରେ ପଥଶ୍ରାନ୍ତ କ୍ଷୁଦାର୍ଥ ତଥାଗତ ମଲ୍ଲମାନଙ୍କର କୁଶିନର ଜନପଦର ଉପକଣ୍ଠସ୍ଥିତ ଶାଳବଣରେ ଉପନୀତ ହେଲେ ନବବସନ୍ତ ସେଦିନ ରକ୍ତପୁଷ୍ପଲ୍ଲବରେ ଶାଳବିଥିକାର ଶାଖାରେ ଶାଖାରେ ବନୋତ୍ସବର ଏକ ବିଚିତ୍ରିତ ବର୍ଣ୍ଣାଢ୍ୟ ସମାରୋହ ରଚନା କରିଯାଇଥିଲା ଶାଳବିଥିକାର ପେଲବ ମର୍ମଭୂମିରୁ ଗୋଟିଏ କୋକିଳର ଅଶାନ୍ତ କୁଜନ ସେହି ନିଭୃତ ବନଭୂମିକୁ ଯେପରି ଉପେକ୍ଷା ଓ ନିଗ୍ରହର ପାଣ୍ଡୁର ଶଯ୍ୟା ଛାଡ଼ି ଉଠିବା ପାଇଁ ଡାକି ଡାକି ନିରବ ହୋଇଯାଉଥିଲା ତାହାର ଅଶାନ୍ତ ପ୍ରତିଧ୍ୱନି ଶାଳବିଥିକାର ଶାଖାରେ ଶାଖାରେ ପତ୍ରେ ପତ୍ରେ ଏକ ବ୍ୟଥାତୁର ଆଲୋଡ଼ନ ସୃଷ୍ଟି କରିଯାଉଥିଲା ମଧୁଲୋଭୀ ଭ୍ରମରମାନଙ୍କର ଅତୃପ୍ତ ଗୁଞ୍ଜନ ସେହି ଆହ୍ବାନ ଓ ଆଲୋଡ଼ନକୁ ଯେପରି ଏକ ପ୍ରମତାରେ ସୁତୀବ୍ର କରିଦେଉଥିଲା ସେହି ମୁହୂର୍ତ୍ତରେ ନାରୀର ଚିନ୍ତା ଆନନ୍ଦଙ୍କ ପ୍ରାଣକୁ କାହିଁକି ଉଦ୍ବେଳିତ କଲାକେ ଜାଣି ଆନନ୍ଦ ଜିଜ୍ଞାସା କଲେ ଭଗବାନ ନାରୀ ସହିତ ଭିକ୍ଷୁମାନଙ୍କର କି ସମ୍ପର୍କ ରହିବ ତଥାଗତ ଉତ୍ତର ଦେଲେ नारीर समिप्य परिहार कर प्रत्येक भिक्ष कर्तव्य आनंद पचारे कुठं जी हठात क्यों सुकेसी सुवेशा नारी सहित भिक्षुरा साक्षात हुए तथागत उत्तर देले दमन दमनकरी निजक संजत रख आनंद पुणे पचारे भगवान नारी सहित भिक्षु मी संपर्क रह तथागत उत्तर देले ନାରୀ ସହିତ ଭିକ୍ଷୁମାନଙ୍କର ବାକ୍ୟାଳପ ନିଷିଦ୍ଧ ଆନନ୍ଦ ତଥାପି ପଚାରିଲେ ଯଦି କୌଣସି ସୁବାସିନୀ ନାରୀ କୌଣସି ଭିକ୍ଷୁ ସହିତ ଆଳାପ ଆରମ୍ଭ କରନ୍ତି ତଥାଗତ କ୍ଳାନ୍ତ କଣ୍ଠରେ ଉତ୍ତର ଦେଲେ ନିରମରେ ଅଧମୁଖ ହୋଇ ସେଠାରୁ ପ୍ରତ୍ୟାବର୍ତ୍ତନ କରିବ ପ୍ରକୋଷ୍ଠର ମୁକ୍ତ ଦ୍ୱାର ପଥରେ ଦିଗ୍ବାଳୟର ଉର୍ଦ୍ଧ୍ୱରେ ଅସ୍ତଗାମୀ ଚନ୍ଦ୍ରର ଶେଷ କାକ ଜୋତ୍ସ୍ନା ମଳିନମୁଖୀ ମଧୁପ୍ରତାର ବେଦନା ତୁର ଦୁଇ ଆୟତ ଆଖି ଉପରେ ଅବନତ ପକ୍ଷମରେଖା ପରି କ୍ରମେ ମୁଦ୍ରିତ ହୋଇ ଆସୁଥିଲା ନିସ୍ତବ୍ଧ ନିଶାର୍ଦ୍ଧର ମର୍ମରିତ ପବନ ମଧୁପ୍ରତାର ଦୀର୍ଘ ଶ୍ୱାସରେ ଯେପରି କ୍ଷୁଭିତ ହୋଇ ଉଠୁଥିଲା ନୀଳୋତ୍ପଳ ଉନ୍ମାଦ ପରି ତଳର ଶିଳାସର୍ଯ୍ୟ ଉପରୁ ଉଠି ପଡ଼ି ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ ରାଜଗୃହର ଛାୟାହୀନ ଗୁଳମହୀନ ପର୍ବତମାଳା ବେଷ୍ଟିତ ରୁଧ୍ରକୂଟ ଶିଖରର ପାଦ ଦେଶରେ ବିସ୍ତୀର୍ଣ୍ଣ ଶ୍ମଶାନ ଭୂମି ସେହି ଶ୍ମଶାନରେ ନୀଳୋତ୍ପଳ ଏକ ପ୍ରମତ କାପାଳିକ ପରି ଇତସ୍ଥତ ବିକ୍ଷିପ୍ତ ନରକରୋଟି ଅସ୍ଥି କଙ୍କାଳ ଓ ଛିଣ ବସ୍ତ୍ର ତର୍ଣ୍ଣତର୍ଣ୍ଣ କରି ପର୍ଯ୍ୟବେକ୍ଷଣ କରୁଥିଲେ ଯେପରି ସୃଷ୍ଟିର ଶ୍ରେଷ୍ଠ ଅନୁଦ୍ଘାଟିତ ରହସ୍ୟର ଅର୍ଥ ସେହି ଜଞ୍ଜାଳ ମଧ୍ୟରେ ଆବଦ୍ଧ ରହିଥିଲା ଘଉରକର୍ମ ଅଭାବରେ ମସ୍ତକ ବନ୍ୟକେଶରାଶି ଓ ଗଣ୍ଡଦେଶ ଶୁରେ କର୍ଟକିତ ହୋଇପଡ଼ିଥିଲା ପ୍ରଶାନ୍ତ କୋମଳମୁଖମଣ୍ଡଳ ଗଭୀର ରେଖାବଳିରେ କୁଟିଳ ଦିଶୁଥିଲା ଦେହର ଚର୍ମ ଶୁଷ୍କ ମାଂସ ପରି କଠିନ ଓ ନିଷ୍ପ୍ରାଣ ଦିଶୁଥିଲା ପରିଧାନରେ ମଇଳୀନ ଗୈରିକ ପରିଚ୍ଛନ୍ନ ଉର୍ତ୍ତସଙ୍ଗ ଓ ସଂହତି ନଥିଲା ଶ୍ମଶାନରେ ପରିତ୍ୟକ୍ତ ଖଣ୍ଡେ ପ୍ରେତପତ୍ର ସେ ଅନ୍ତର୍ବାସକ କରି ପିନ୍ଧିଥିଲେ କୋଟରଗତ ଦୁଇ ଆଖି ଚବାକୁସୁମ ପରି ଗଭୀର ରକ୍ତବର୍ଣ୍ଣ ଧାରଣ କରିଥିଲା ଅର୍ହତ ଆଚାର୍ଯ୍ୟ ଶାନ୍ତିଦେବଙ୍କ ଆଦେଶ ଅଶୁଭ ଭାବନା ଯୋଗରେ ସିଦ୍ଧ ନ ହେବା ପର୍ଯ୍ୟନ୍ତ ନୀଳୋତ୍ପଳଙ୍କ ପୂର୍ଣ୍ଣ ଭିକ୍ଷୁତ୍ୱର ଉପସମ୍ପଦ ସମାହିତ ହୋଇପାରିବ ନାହିଁ ପ୍ରଥମେ ଉପାସକ ପରେ ଶ୍ରମଣ ଏହି ଅବସ୍ଥାରେ ଏପର୍ଯ୍ୟନ୍ତ ରହିଛନ୍ତି ନୀଳୋତ୍ପଳ ତଥାପି ତାଙ୍କର ଚିତ୍ତଶୁଦ୍ଧି ସମ୍ପୂର୍ଣ୍ଣ ହୋଇନାହିଁ ରୂପ ତୃଷ୍ଣା ସେ ତାହା ତଥାପି ଜୟ କରିପାରି ନାହାନ୍ତି ସେଥିପାଇଁ ପତିମୋକ୍ଷର ବିଧାନ ରୂପେ ଆଚାର୍ଯ୍ୟ ଶାନ୍ତିଦେବଙ୍କ ନିର୍ଦ୍ଦେଶରେ ନୀଳୋତ୍ପଳ ଏହି ମହାଶ୍ମଶାନରେ ଅଶୁଭ ଭାବନା ଯୋଗ ଅଭ୍ୟାସ କରୁଛନ୍ତି ଶ୍ରବଣମାନଙ୍କୁ ଘୋର ଶ୍ମଶାନରେ ଅଶୁଭ ଭାବନା ଅଭ୍ୟାସ କରିବାକୁ ପଡ଼ିଥାଏ ମୃତ୍ୟୁ ପରେ ମନୁଷ୍ୟ ଦେହ ରୂପ ଓ ସଂଜ୍ଞା ପରିହାର କରି କ୍ଷୟ ଓ ବିଲୟର ଯେଉଁ ବିଭିନ୍ନ ଅବସ୍ଥା ମଧ୍ୟରେ ଯେପରି କ୍ରମେ ପଞ୍ଚଭୂତ ମଧ୍ୟରେ ବିଲୀନ ହୋଇଥାଏ ଶ୍ମଶାନରେ ତାହାର ଦର୍ଶନ ମନନ ଓ ଚିନ୍ତନ ମଧ୍ୟରେ ରୂପର ଉପଲବ୍ଧ କରିବା ଅଶୁଭ ଭାବନା ଯୋଗର ତତ୍ତ୍ୱ ରୂପ ତୃଷ୍ଣା ଓ ବେଦନାର ଜୟ ପାଇଁ ଶ୍ରବଣମାନଙ୍କୁ ଏହି ଅଭ୍ୟାସ କରିବା ପାଇଁ ପଡ଼ିଥାଏ ମଧ୍ୟାହ୍ନର ତାପଦଗ୍ଧ ଉପତ୍ୟକା ଉପରେ ପର୍ବତମାଳାର ଛାୟା କ୍ରମେ ଏକ ଶୀତଳ ପ୍ରଲେପ ପରି ବୁଲି ଆସୁଥିଲା ଶ୍ମଶାନ ପ୍ରାନ୍ତରେ ଗୋଟିଏ ବଜ୍ରଦଗ୍ଧ ସାଲମଣିର ମୃତ ଶାଖା ଉପରୁ ପଲେ ଗୃଦ୍ଧ ପକ୍ଷ ଝାଡ଼ି କେଉଁଠି ଶବର ଆଘ୍ରାଣ ପାଇ ଉଡ଼ିଆସୁଥିଲେ ଯେଉଁଠାରେ ସେହି ଗୃଧ୍ରପଲ କିଳିକିଳା ରଡ଼ିକରି ଓହ୍ଲାଇ ମାଟିରେ ଚଞ୍ଚୁ ଘଷିବା ପାଇଁ ଆରମ୍ଭ କରିଦେଇଥିଲେ ସେଠାରେ କୌଣସି ନୂତନ ଶବ ପଡ଼ିଥିବା ଭାବି ଏକ ବ୍ୟାଧିତ ଆନନ୍ଦରେ ନୀଳୋତ୍ପଳ ସେଇଆଡ଼େ ଧାଇଁଗଲେ ତାଙ୍କର ଉପସ୍ଥିତି ସତ୍ତ୍ୱେ କୃଦ୍ଧ୍ରପଲ ସେଠାରୁ ଉଡ଼ିଗଲେ ନାହିଁ ନୀଳୋତ୍ପଳ ଉନ୍ମାଦ ପରି ତଳୁ ଖଣ୍ଡେ ପଥର ଉଠାଇ ଫିଙ୍ଗି ସେମାନଙ୍କୁ ସେଠାରୁ ତଡ଼ିଦେଲେ ଖଣ୍ଡେ ପଥରର ଆବରଣ ତଳେ କେହି ଗୋଟିଏ ଶବକୁ ସମାଧି ଦେଇ ଯାଇଥିଲା ନୀଳୋତ୍ପଳ ଶବଟିକୁ ଦେଖିବା ପାଇଁ ପଥରର ଆବରଣ ଦୁଇ ହାତରେ ଉଠାଇ ଫିଙ୍ଗିଦେଲେ କେଉଁ ଏକ ନିର୍ବୋଧ ପିତା ଶିଶୁପୁତ୍ରଟିର କୋମଳ ଅଙ୍ଗ କଙ୍କରୀଳ ମାଟିରେ କଠୋର ସ୍ପର୍ଶରେ ପୀଡ଼ିତ ହେବ ନାହିଁ ବୋଲି କୋମଳ ପଲ୍ଲବ ଶଯ୍ୟା ଉପରେ ଶବଟିକୁ ପରମ ଶ୍ରଦ୍ଧା ଓ ଯତ୍ନରେ ଶୁଆଇ ଦେଇ ଯାଇଥିଲା ପାଖରେ ପୁଣି ରଖି ଯାଇଥିଲା ଗୋଟିଏ ରଙ୍ଗୀନ ପୁତଳି କ୍ରୀଡ଼ା ସାଥୀ ଆହ୍ ଝାହତ ବୃନ୍ଦଚ୍ୟୁତ କୁସୁମ ପରି ଏହି ନିଷ୍ପାପ ଶିଶୁ କୌଣସି କାଳେ ନୀଳୋତ୍ପଳଙ୍କର କୌଣସି ଶିଶୁ ସହିତ କେବେ ସମ୍ବନ୍ଧ ନଥିଲା ଅଥବା ଶିଶୁ ସମ୍ପର୍କରେ कमणसी से है नजि शिशुटीको देखिस कोलकरी नै दुई बाहु प्रसारित गरिहूर्त आत्मसम्वरन एक विषधर सर्प देखि पछक फेरी आसिसे केते पाद पछक फेरी आसले शिशुटी देह उपप नीलवर्ण र एक प्रलेप बुलीआसिला दुई कोमल उष्टाधर कृष्ण बर्ण धारण गरिरह ନୀଳୋପଳ ପ୍ରମତ ପରି ଚିତ୍କାର କରି ଉଠିଲେ ଏହା ବିନୀଳକ ବିନୀଳକ ପେଲବ ପୁଷ୍ପ ପଲ୍ଲବ ପରି ସୁକୁମାର ଦେହ ଦିନେ ଏହିପରି ନୀଳବର୍ଣ୍ଣ ଧାରଣ କରେ ତାପରେ ହୁଏ ବପୁଭାକ୍ ପର୍ଯ୍ୟଷିତା ତାପରେ ବିଚ୍ଛିଦକ ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ପଡ଼େ ତାପରେ ବିକ୍ଷେକ ଶିବା ଓ ଗୃଦ୍ଧ୍ରପଲଙ୍କର ଆହାର୍ଯ୍ୟ ତାପରେ ହୁଏ ଗୁଲବନ କୀଟାଣୁପୂର୍ଣ୍ଣ ତାପରେ বিক্ষিপ্তক হই তস বিক্ষিপ্ত হয়ে পড়ে তাপরে তাপরে এতবার মুখস্থ সত্ত্বে অশুভ ভাবনার শেষ পর্যায়েটি নীলোপল স্মরণ হলানা সে উন্মাদি দুই মুষ্ঠিবদ্ধ বাহু শূন্যরে উঠাই আকাশক চাহি চিৎকার করে উঠলে তা উপত্যকার পর্ত প্রাচীরের বাধা পাই নীলোৎপল চিৎকার প্রতীনিত হয়ে উঠিলা তাপরে ताया परे अथिक अथिक अस्ति खंड़ खण्ड चुर्णीभूत बर्ण अस्ति नीलत्पल ज्वर गस्त मस्तिष्कन कुसिन र उपकंठरे कुसुमित शावविथिक तथागत आनन्दको जपुले यो बिवर्ण अस्तित् रूपतृष्णार चरम परिसमाप्ति नीलोत्प पगल परि अट्टाहासरी चित्कार कले अधिक अधिक तपर निजर दुई सुस्पष्ट बाहु र कठिन मांस पेसी सञ्चालित प्रलाप कलापरी निजको निजे कहिले नीोत्प यही तुमर दुई सुस्पष्ट बाहु बाहु नुहेँ यहाँ अस्थि तीलप तुमे खे ब्रण कीटाणुपूर्ण अस्थि कस्थि खण्ड निर्वाण लाभर कि प्रयजन आकाशको चाहिँ चित्कार गरिस्थि खण्ड र निर्वाण लाभर के प्रयजन कहीपर आकाश अस्थिर पुनर्जन्म नै पुनरागमन नै रूपतृष्णार वेदना नै अतृप्ति नै दुःख नै एवल अस्थि आउ अस्थि तुषित लोकर महानिर्वाण अनन्त महासुख जन्म ओ पुनर्जन्मर आवर्तनहरू महामुक्त गोधुली र उदास छा ପର୍ବତମାଳା ପରିବେଷ୍ଠିତ ଉପତ୍ୟକାରେ ନିବୃତ୍ତିର ଅଚଞ୍ଚଳ ମୌନତା ପରି ଗଭୀର ହୋଇ ଆସିଥିଲା ମାତ୍ର ଧରଣୀର ନିଭୃତ ତମ ମର୍ମଭୂମିରେ ଏକ ଗଭୀର ଉଦ୍ବେଳନର ରକ୍ତିମ ଉତ୍ତେଜନା ଯେପରି ଧୂସର ଆକାଶର ଦିଗ୍ବଳୟକୁ ଏକ ଲୋହିତ ଦ୍ୱିତୀୟରେ ଉଦ୍ଭାସିତ କରିଥିଲା ଶ୍ମଶାନରୁ ଅନ୍ୟ ପ୍ରାନ୍ତରୁ ଆଉ ଗୋଟିଏ ଶବବାହୀ ଦଳ ଗୋଧୁଳିର ସେହି ବିସର୍ଣ୍ଣ ଆଲୋକରେ ପ୍ରତ୍ୟାବର୍ତ୍ତନ କରୁଥିଲେ ଅଶୁଭ ଭାବନାରେ नीलोत्पळ सिद्धी संपूर्ण होईल नश्वर नारी देहर तीक्ष्ण कोमळ रेखा आऊ त्यार चेतना शळाका परी विध करनार गौररे निद्रित कामना एक आदिम राक्षस परी अवर्णनय क्षुधारे आऊज रूप तृष्णार नागबंधनु नीपळ आजि जामुक्त एक उल्लंग तीर परी वेदनामुक्त स्वस्थिर एक दीर्घश्वास एहा यापे ସେ ପୁଣି ରୁଧ୍ରକୂଟ ବିହାରରେ ସେହି ନିଭୃତା ସାଧନା କକ୍ଷକୁ ଅଚଞ୍ଚଳ ଚିତ୍ତ ଓ ପ୍ରତ୍ୟାବର୍ତ୍ତନ କରିପାରିବେ ଫାଲଗୁନର ମୁକୁଳିତ ବିଲଳତା ଆଉ ନାହିଁ ଶେଷ ବସନ୍ତର ଦଗ୍ଧ ମୁକୁଳ ଓ ପଲ୍ଲବର ଭସ୍ମ ଶଯ୍ୟା ଉପରୁ ରୁଦ୍ର ବୈଶାଖ ରକ୍ତଚକ୍ଷୁ ମେଲି ମୋହମୁକ୍ତ କାପାଳିକ ପରି ଉଠିଗଲାଣି ଆଜି ଏହି ଶ୍ମଶାନରେ ଆଚାର୍ଯ୍ୟ ଶାନ୍ତି ଦେବ ନୀଳୋତ୍ପଳଙ୍କୁ ଭିକ୍ଷୋତ୍ତର ଉପସମ୍ପଦରେ ଅଭିଷିକ୍ତ କରିବେ ତାପରେ ନୀଳୋତ୍ପଳ ହେବେ କଲ୍ୟାଣ ମିତ୍ର ଆଚାର୍ଯ୍ୟ ନୀଳୋତ୍ପଳ ଆଉ ଶବଦେହ ପାଖରେ ବସି ବିଲୟର ବିଭିନ୍ନ ପର୍ଯ୍ୟାୟ ତିଳେ ତିଳେ ନିଶ୍ଚିହ୍ନ ହୋଇ ପଞ୍ଚବୁତ ସହିତ ମିଶିଯିବାର ବିସର୍ଣ୍ଣ ମହାନାଟକ ଲକ୍ଷ୍ୟ କରିବାର ଆବଶ୍ୟକତା ନାହିଁ ଆଜି ନୀଳୋତ୍ପଳଙ୍କର ସାଧନା ସମାପ୍ତ ଆଜି ତାଙ୍କର ଉପସମ୍ପଦ ପ୍ରାପ୍ତିର ମଙ୍ଗଳ ମୁହୂର୍ତ୍ତ ନୀଳୋତ୍ପଳଙ୍କର ମନେ ପଡ଼ିଗଲା ଆଜି ମଧ୍ୟ ପୂର୍ଣ୍ଣିମା ତଥାପି ନୀଳୋତ୍ପଳ ଶ୍ମଶାନରେ ନବାଗତ ଶବଟିକୁ ଥରେ ଦେଖିବାର ବ୍ୟାଧିତ କୌତୁହଳ ଦମନ କରିପାରିଲେ ନାହିଁ ଏକ ବନ୍ୟ ପଶୁପରି ସେ ଅତି ଅନ୍ତର୍ପଣରେ ଶବର ଗନ୍ଧ ଆଗ୍ରହଣ କରି କରି ସେଇଆଡ଼େ ଆଗେଇ ଗଲେ ଶ୍ମଶାନରେ ବେତସଲତାର ବେଷ୍ଠିତ ଏକ ନିଭୃତ କୋଣରେ ଗୋଟିଏ ସମାଧି କୌହରର ଖଣ୍ଡେ ପଥର ତଳେ ଶବ ବହିମାନେ ଗୋଟିଏ ନୀଳବସ୍ତ୍ରାବୃତ ଶବପିଣ୍ଡ ରଖିଦେଇ ଯାଇଥିଲେ ନୀଳୋତ୍ପଳ ଦୁଇ ବାହୁରେ ସେହି ପଥର ଖଣ୍ଡ ଉଠାଇ କାଢ଼ିଦେଲେ ଭୂମିରେ ଗୋଟିଏ ନାରୀର ଶବପିଣ୍ଡ କେବଳ ମୁଖ ବ୍ୟତୀତ ସମଗ୍ର ଦେହଟି ଖଣ୍ଡେ ନୀଳବସ୍ତ୍ରରେ ଆବୃତ ଥିଲା ନାରୀ ଜଳାମୟୀ ଏକ ଅଗ୍ନିଶିଖା ସମାଧି କହରର ଶୀତଳତା ମଧ୍ୟରେ ଯେପରି ହିମାୟିତ ହୋଇ ଲୋଟି ପଡ଼ିଅଛି ନୀଳୋତ୍ପଳ ଦୁଇ କୋଟରଗତ ଆଖି ହାତରେ ମଳି ଛାୟା ଛନ୍ନ ସମାଧି ଗହର ଭିତରକୁ ନିରୀକ୍ଷଣ କରି ଚାହିଁଲେ ଏକ ଗଭୀର କ୍ଷତକୁ ଆକସ୍ମିକ ସ୍ପର୍ଶର ଯନ୍ତ୍ରଣାରୁ ରକ୍ଷା କରିବାର ସତ ଆୟସ ସତ୍ତ୍ୱେ ଯେପରି ଏକ ଅସତର୍କ ଅଙ୍ଗୁଳି ଅଥବା ଅନ୍ୟ କୌଣସି ପ୍ରତ୍ୟଙ୍ଗ ସେହି କ୍ଷତକୁ ହଠାତ୍ ସ୍ପର୍ଶ କରି ଦୁଃସହ ବେଦନାରେ ଜର୍ଜରିତ କରିଦିଏ ସେହିପରି ଯାହାର ରୂପାକର୍ଷଣ ଜୟ କରିବା ପାଇଁ କ୍ରୁଦ୍ଧ୍ରକୂଟ ବିହାରର ଶ୍ରମଣ ଶ୍ରେଷ୍ଠ ନୀଳୋତ୍ପଳ ଶ୍ମଶାନରେ ପ୍ରେତ ପିସାଚ ପରି ବୁଲି ଅଶୁଭ ଭାବନା ଅଭ୍ୟାସ କରୁଥିଲେ ଏବେ ସେହି ମଧୁପ୍ରତା ମଳୟର ସୁରଭିତ ହିଲଳ ପରି ସବୁ ସଂଯମ ସାଧନା ସିଦ୍ଧି ଗୋଟିଏ ବିଲଳ ଫୁତ୍କାରରେ କେଉଁଆଡ଼େ ଉଡ଼ାଇ ନେଲା ଏ ଯେ ଶ୍ରେଷ୍ଠୀ ଶ୍ଵେତ ପର୍ଣ୍ଣର ବଧୁ ମଧୁପ୍ରତା ସେହି ନୀଳଚେଳ ପରିହିତା ଅପରାଜିତା ବ୍ରତ ତି ପରି କୁଶାଙ୍ଗୀ ମଧୁପ୍ରତା ପଦ୍ମଦଳ ପରି ଦୁଇ ଆୟତ ଆଖିର ଘଞ୍ଚ ମୁଦ୍ରିତ ପକ୍ଷ୍ମରେଖା ବ୍ରିଡ଼ାନତ ମୁଗ୍ଧ ଦୃଷ୍ଟିର ଭ୍ରମ ସୃଷ୍ଟି କରୁଥିଲା ସ୍ଫୁରିତ ଓଷ୍ଟାଧାର ଯେପରି ପ୍ରୀତିଚୁମ୍ବନର ଦନ୍ତାଘାତ ପାଇଁ ଇସତ୍ ବିସ୍ଫୋରିତ ହୋଇ ରହିଥିଲା ନୀଳୋତ୍ପଳ ଏକ ହିଂସ୍ର କ୍ଷୀଦୁତ ପଶୁ ପରି ଶବଦେହରେ ଆବୃତ ଥିବା ନୀଳବସ୍ତ୍ର ଦୁଇ ହାତରେ କାଢ଼ି ଫିଙ୍ଗିଦେଲେ अनाखात पद्म करक परि अनाहत स्तन जुग्म प्रभाजुक्त सुवर्तूलितम्ब पाषाण प्रतिमा परि मधुप्रतार शीतल उलङ्ग पिण्ड जुगनाथ अवलोकितेश्वर ओ प्रज्ञा परमिता मूर्ति र निजकु नीलप निजको निद्र करि देले तापरे मधुप्रतार उलंग प्राणहीन पिण्डको नीलोत्प दुई बाहुरे निजर बक्ष संलग्न करी তোলি ধরি অগণিত ক্ষুদ্র চুম্বন তাহার উলঙ্গতা যেপর আচ্ছন্ন করে পকাইলে আচার্য শাটি দেব কেত সেখানে উপস্থিত হয়ে নীলোৎপল তাহলে জাঁ ন কিংবা সেই প্রমর্থ মুহূর্তে তাহলে জাণি অবস্থায় সে নচার্য দেব বিক্ষুব্ধ কণ্ঠরে চিৎকার করে উঠিলে নীলৎপল নীলৎপল উলঙ্গ মধুপ্রতার শিথিড় পিণ্ডক নীলোপল বক্ষ সংলগ্ন করে তাহলে নবিড় ভে ধরে নির্বাক দৃষ্টিরে শাণতিদেব চিৎকার করে উঠলে এ কণ করু মূ নির নীলোৎপল নীলোৎপল শান্তিদেব আড়ে চাইলে না কি তা উপস্থিতরে বিচলিত হলে না বর্ণনাতীত মহানিবাণ মধ্যে সে যেপরি সত্তাহীন ভাব বিলুপ্ত হয়ে পড়িলে राजगृह पर्वतमाळार गोटीए निसंग गिरिशृंगर नैपथ्यू पूर्णीर चंद्र निखिळ वेदनार जळमय पिंड परी उही आसुला दुई बाहुरे दुईबाहुरे मधुप्रतार मृत पिंड तोळी धरी आडे प्रमत्त परी धाई अदृश्य होईले शाहिदेव असहाय कंठर चित्कार करुले नीत्पळ नीळोत्पल निर्जन पार्वत उपत्यके शान्तिदेव बिकुब्ध आह्वान एक परिहास परी परि होई हुठुला नीलप दुई बाहुरी बिवसन मधुप्रतार मृतपिण्ड आबक्ष आलिङ्गन कि पूर्णमी र प्रथम ज्योत्स्नास्त सही गिरी शृङ आडे धाइ अदृश्य